ଅର୍ଜୁନ ପଚାରିଲେ, ଶ୍ରୀକୃଷ୍ଣ ଯିଏ ପ୍ରଥମରେ ସଦାଯୁକ୍ତ ଓ ସୁଧା ଶେଷରେ ଯତ୍ନ ଅଭାବରୁ ଯୋଗରୁ ଭ୍ରଷ୍ଟଚିତ୍ତ ହୁଅନ୍ତି, ସେ ଯୋଗ ସିଦ୍ଧି ଲାଭ କରିନପାରି କି ପ୍ରକାର ଗତି ପ୍ରାପ୍ତ ହୁଅନ୍ତି? ଅର୍ଜୁନ ପଚାରିଲେ, ଶ୍ରୀକୃଷ୍ଣ ଯେ ବ୍ୟକ୍ତି ପ୍ରଥମରେ ସମ, ଦମ, ତିତିକ୍ଷା ଓ ଶ୍ରଦ୍ଧାଦି ଗୁଣଯୁକ୍ତ ହୋଇ ଗୁରୁଙ୍କ ନିକଟରେ ଉପସ୍ଥିତ ହେବେ ଓ ଗୁରୁଙ୍କ ଉପଦେଶ ଅନୁସାରେ ନିତ୍ୟ ଓ ଅନିତ୍ୟ ପଦାର୍ଥରେ ବିବେକ ଓ ଇହକାଳ ପରକାଳର ଭୋଗବାସନା ତ୍ୟାଗ କରି ତ୍ୟାଗରୂପକ ବୈରାଗ୍ୟ ଦ୍ୱାରା ଯୋଗାଭ୍ୟାସ କରିବେ, ମାତ୍ର ତାହାଙ୍କର ପରମାୟର ଅଳ୍ପତା ହେତୁ ଯଦି ସେ ଯୋଗ ସାଧନରେ ବିହିତ ଯତ୍ନ କରିବାକୁ ଅବକାଶ ନ ପାଆନ୍ତି ଅଥବା ମନର ଚଞ୍ଚଳତା ହେତୁ ଯଦି ସେ ଯୋଗରୁ ବିଚଳିତ ବା ଭ୍ରଷ୍ଟ ହୁଅନ୍ତି, ତେବେ ଯୋଗ ସିଦ୍ଧି ଲାଭ କରିନପାରି ସେ କେଉଁ ପ୍ରକାର ଗତିପ୍ରାପ୍ତ ହେବେ? କାହିଁକି ନା ବୈରାଗ୍ୟ ଅବଲମ୍ବନ ନିମିତ୍ତ ସେ କର୍ମ ଓ ତାହାରି ଇହକାଳ ପରକାଳର ଫଳ ତ୍ୟାଗ କରିଥିବାରୁ କର୍ମଫଳ ଅନୁସାରେ ସ୍ୱର୍ଗାଦି ପାଇବେ ନାହିଁ। ପୁଣି ଜ୍ଞାନ ପ୍ରାପ୍ତି ହୋଇ ନଥିବାରୁ ନିର୍ବାଣ ମୁକ୍ତି ମଧ୍ୟ ପାଇବେ ନାହିଁ। ତେବେ ତାହାଙ୍କର କି ପ୍ରକାର ଗତି ହେବ? ହେ ମହାବାହୁ, କର୍ମ ଓ ଯୋଗ ଉଭୟ ପଥରୁ ଭ୍ରଷ୍ଟ ଓ ନିରାଶ ଏବଂ ବ୍ରହ୍ମଜ୍ଞାନ ମାର୍ଗରେ ବିମୂଢ଼ ହୋଇ ସେ ବ୍ୟକ୍ତି ଛିନ୍ନ ମେଘ ପରି ବିନିଷ୍ଟ ହୁଅନ୍ତି ନାହିଁ କି? ପିତୃଲୋକକୁ ଯିବା ପାଇଁ ଯେଉଁ ମାର୍ଗ ଅଛି ତାକୁ ପିତୃଯାନ ଓ ଦେବଲୋକକୁ ଯିବା ପାଇଁ ଯେଉଁ ମାର୍ଗ ଅଛି ତାକୁ ଦେବଯାନ କୁହାଯାଏ। ପିତୃଯାନ ମାର୍ଗର ସାଧନ ସକାମ କର୍ମ ଓ ଦେବଯାନ ମାର୍ଗର ସାଧନ ଉପାସନା ବା ନିଷ୍କାମ କର୍ମ ଅଟେ। ଯେଉଁ ବ୍ୟକ୍ତି ସେହି କର୍ମ ଓ ଉପାସନା ପଥରୁ ଭ୍ରଷ୍ଟ ହୋଇଛନ୍ତି, ଅର୍ଥାତ୍ ପୂର୍ବରୁ କରିଥିବା କର୍ମମାନଙ୍କୁ ଈଶ୍ୱରଙ୍କଠାରେ ଅର୍ପଣ କରିଥିବା ଅନ୍ୟ କର୍ମର ଅନୁଷ୍ଠାନ କରିନଥିବାରୁ କର୍ମଫଳ ସାଧ୍ୟ ସ୍ୱର୍ଗାଦି ଲାଭରୁ ଭ୍ରଷ୍ଟ ହୋଇଛନ୍ତି, ପୁଣି ସେ ଯୋଗ ସାଧନରେ କୃତକାର୍ଯ୍ୟ ନ ହୋଇ ଜ୍ଞାନ ଲାଭରୁ ମଧ୍ୟ ଭ୍ରଷ୍ଟ ହୋଇଛନ୍ତି, ସେହି ଉଭୟ ପଥରୁ ଅତଏବ ଅତି ଅପ୍ରତିଷ୍ଠ ଅର୍ଥାତ୍ ନିରାଶ ବ୍ୟକ୍ତି ତତ୍ତ୍ୱଜ୍ଞାନ ମାର୍ଗରେ ବିମୂଢ଼ ହୋଇ ବାୟୁ ଦ୍ୱାରା ବିଚଳିତ କ୍ଷୁଦ୍ର ଛିନ୍ନଭିନ୍ନ ମେଘ ପରି ନଷ୍ଟ ହୁଅନ୍ତି ନାହିଁ କି? ଅର୍ଥାତ୍ ଖଣ୍ଡେ ଖଣ୍ଡେ ଛୋଟ ମେଘ ବଡ଼ ମେଘରୁ ଛିନ୍ନ ହୋଇ ଅନ୍ୟ ବଡ଼ ମେଘ ସହିତ ମିଶି ନପାରି ଯେପରି ବାୟୁରେ ଲୀନ ହୋଇଯାଏ, ସେପରି ପୂର୍ବୋକ୍ତ ବ୍ୟକ୍ତି କର୍ମଜନ୍ୟ ଫଳ ତ୍ୟାଗ କରି ଜ୍ଞାନ ଫଳ ଲାଭ ନ କରି ମଝିରେ ନଷ୍ଟ ହେବେ ନାହିଁ କି? ହେ ଶ୍ରୀକୃଷ୍ଣ, ଆପଣ ମୋର ଏହି ସଂଶୟକୁ ସମ୍ପୂର୍ଣ୍ଣ ରୂପେ ଦୂର କରନ୍ତୁ, କାହିଁକି ନା ଆପଣଙ୍କ ବ୍ୟତୀତ ମୋର ଏହି ସଂଶୟକୁ ଆଉ କେହି ଦୂର କରିପାରିବେ ନାହିଁ। ଅର୍ଜୁନ ସ୍ଥିର କଲେ ଯେ ଅନ୍ୟ କୌଣସି ଋଷି ବା ମୁନିକୁ ପଚାରିଲେ ସେ ମୋହରୁ ସନ୍ଦେହ ଦୂର କରିପାରିବେ ସତ, ମାତ୍ର ମୋର ମନ ସ୍ଥିର ନଥିବାରୁ ଅଥବା ଭାଷା ଦ୍ୱାରା ବ୍ୟକ୍ତ କରିବାକୁ ଅସମର୍ଥ ହେବାରୁ ମୋ ମନରେ ଯେଉଁ ସବୁ ସଂଶୟ ରହିଯିବ ତାହାର ଉତ୍ତର କିଏ ଦେବ? ଅଥବା କେହି ଉତ୍ତର ଦେଲେ ସୁଦ୍ଧା ପ୍ରକୃତ ସାଧନରେ କିଏ ସହାୟତା କରିବ? ଏଥିପାଇଁ ଜଗଦ୍ଗୁରୁ ପରମ ଦୟାଳୁ ଅନ୍ତର୍ଯ୍ୟାମୀ ଓ ସର୍ବଶକ୍ତିମାନ ଏବଂ ଭକ୍ତବତ୍ସଳ ଶ୍ରୀକୃଷ୍ଣଙ୍କୁ ସେ କହିଲେ ଯେ ଆପଣ ମୋର ଏ ସଂଶୟକୁ ଛେଦନ କରନ୍ତୁ। ଆପଣଙ୍କ ଭିନ୍ନ ଅନ୍ୟ କେହି ଏହା କରିପାରିବେ ନାହିଁ। ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ତାହାଙ୍କର ଅର୍ଥ ଯୋଗଭ୍ରଷ୍ଟ ବ୍ୟକ୍ତିଙ୍କର ଇହଲୋକ ବା ପରଲୋକରେ ବିନାଶ ନାହିଁ। କାହିଁକି ନା ହେ तात, ଶୁଭକାର୍ଯ୍ୟର ଅନୁଷ୍ଠାନକାରୀ କୌଣସି ବ୍ୟକ୍ତି ଦୁର୍ଗତି ପ୍ରାପ୍ତ ହୁଅନ୍ତି ନାହିଁ। ଯେଉଁମାନେ କର୍ମାନୁଷ୍ଠାନ ଅସମର୍ଥ ହୋଇ ଅଥବା ଇଚ୍ଛାପୂର୍ବକ କର୍ମ ଓ ଉପାସନା ତ୍ୟାଗ କରନ୍ତି, ସେମାନେ ଦେବଯାନ ଓ ପିତୃଯାନର ଅଧିକାରୀ ହୁଅନ୍ତି ନାହିଁ। ସେହିମାନେ ଇହଲୋକରେ ନିନ୍ଦା ଓ ପରଲୋକରେ ନରକ ପ୍ରାପ୍ତ ହୁଅନ୍ତି। ମାତ୍ର ଯେଉଁମାନେ ଶାସ୍ତ୍ରବିହିତ ନିୟମ ଅନୁସାରେ ଯୋଗ ସାଧନ ଶ୍ରଦ୍ଧାବାନ ହୋଇ କର୍ମାଦି ତ୍ୟାଗ କରନ୍ତି, ସେମାନଙ୍କର ଇହ ବା ପରଲୋକରେ କିଛି ମାତ୍ର କ୍ଷତି ହେବ ନାହିଁ, ଅର୍ଥାତ୍ ସେ ଇହଲୋକରେ ନିନ୍ଦା ବା ପରଲୋକରେ ନରକ ପ୍ରାପ୍ତ ହୁଅନ୍ତି ନାହିଁ। ଆଉ କର୍ମତ୍ୟାଗ କରିବାର ଅର୍ଥ ଏହି ଯେ ନିଷ୍କାମ ଭାବରେ କର୍ମ କରିବେ। ନିଷ୍କାମ ଯୋଗ ବିଷୟରେ ଏହି ଗୀତାରେ ଅର୍ଥାତ୍ ନିଷ୍କାମ ଯୋଗର ଅଳ୍ପମାତ୍ର ଅନୁଷ୍ଠାନ ଚିତ୍ତର ଅନୁଷ୍ଠାନକାରୀ ବ୍ୟକ୍ତି ମହତଭାବରୁ ରକ୍ଷା ପାଆନ୍ତି ବୋଲି କୁହାଯାଇଛି। ତେବେ ଯେଉଁ ବ୍ୟକ୍ତି ପାରୁ ପର୍ଯ୍ୟନ୍ତ ଶାସ୍ତ୍ରବିହିତ କର୍ମମାନ ନିଷ୍କାମ ଭାବରେ ଅନୁଷ୍ଠାନ କରିଛନ୍ତି, ତାଙ୍କର କି ଦୁର୍ଗତି ହେବ? ଅର୍ଜୁନ ପୂର୍ବରୁ ଶିଷ୍ୟ ଭାବରେ ପ୍ରଶ୍ନ କରିବାରୁ ଶ୍ରୀ ଭଗବାନ ଏ ଶ୍ଲୋକରେ तात ଶବ୍ଦ ପ୍ରୟୋଗ କରିଛନ୍ତି। ଯୋଗଭ୍ରଷ୍ଟ ବ୍ୟକ୍ତି ପୁଣ୍ୟାତ୍ମାମାନଙ୍କର ପାପ ତଥା ସ୍ୱର୍ଗାଦି ଲୋକ ପ୍ରାପ୍ତ ହୋଇ ସେଠାରେ ବହୁଦିନ ଯାଏ ବାସ କରି ପୃଥିବୀରେ ସଦାଚାରରତ ଧନୀ ଲୋକଙ୍କ ଗୃହରେ ଜନ୍ମଗ୍ରହଣ କରନ୍ତି। ଯୋଗୀ ଦୁଇ କାରଣରୁ ଯୋଗଭ୍ରଷ୍ଟ ହୁଅନ୍ତି, ଯଥା ବିଷୟବାସନାରେ ବଶୀଭୂତ ହୋଇ ମନର ଅସ୍ଥିରତା ହେତୁରୁ ବିଷୟର ବୈରାଗ୍ୟ ଜନ୍ମିଥିଲେ ସୁଦ୍ଧା ପରମାୟର ଅଳ୍ପତା ହେତୁରୁ ଯୋଗ ସିଦ୍ଧିରେ ଅକ୍ଷମ ହୋଇ ଯୋଗଭ୍ରଷ୍ଟ ହୁଅନ୍ତି। ଏହି ଶ୍ଲୋକରେ ଭଗବାନ ସେହି ପ୍ରଥମ ପ୍ରକାର ଯୋଗଭ୍ରଷ୍ଟ ବ୍ୟକ୍ତିଙ୍କର କଥା କହୁଛନ୍ତି। ଉକ୍ତ ଯୋଗଭ୍ରଷ୍ଟମାନେ ଆଦି ମାର୍ଗ ଦ୍ୱାରା ବ୍ରହ୍ମାଦି ଲୋକକୁ ଗମନ କରି ସେହି ଲୋକର ଅଧିଷ୍ଠାତା ଦେବଙ୍କର ପରମାୟର କିଛି ସମୟ ସେଠାରେ ବାସ କରି ପୁଣି ଭୋଗ ଶେଷ ହେଲେ ପବିତ୍ର
ଉଚ୍ଚ କୂଳରେ ଜନ୍ମଗ୍ରହଣ କରନ୍ତି, କିନ୍ତୁ ଯେଉଁ ଧନଶାଳୀ ବ୍ୟକ୍ତି ପାପ କାର୍ଯ୍ୟରେ ରତ ଥାନ୍ତି, ଯୋଗଭ୍ରଷ୍ଟ ବ୍ୟକ୍ତି ସେମାନଙ୍କ ଗୃହରେ ଜନ୍ମଗ୍ରହଣ କରନ୍ତି ନାହିଁ। ଅତଏବ ସେ ଯୋଗଭ୍ରଷ୍ଟ ବ୍ୟକ୍ତି ବୁଦ୍ଧିଯୁକ୍ତ ବ୍ରହ୍ମ ବିଷୟରେ ବୁଦ୍ଧିଯୁକ୍ତ ଯୋଗୀମାନଙ୍କ ଗୃହରେ କେବଳ ଜନ୍ମଗ୍ରହଣ କରନ୍ତି। ଇହଲୋକରେ ଏ ପ୍ରକାର ଯେଉଁ ଜନ୍ମ, ତାହା ଅତି ଦୁର୍ଲଭ ଅଟେ। ଏ ଶ୍ଲୋକରେ ଭଗବାନ ଦ୍ୱିତୀୟ ପ୍ରକାର ଯୋଗଭ୍ରଷ୍ଟ ବ୍ୟକ୍ତିଙ୍କର କିପରି ଗତି ହୁଏ ସେ କଥା କହୁଛନ୍ତି। ସେମାନେ କେବଳ ବ୍ରହ୍ମବିଦ୍ୟା ବିଷୟରେ ବୁଦ୍ଧିଯୁକ୍ତ ଯୋଗୀଙ୍କ ଗୃହରେ ଜନ୍ମ ହୁଅନ୍ତି, କାହିଁକି ନା ମରଣ ପର୍ଯ୍ୟନ୍ତ ତାଙ୍କର ବିଷୟରେ ବୈରାଗ୍ୟ ପ୍ରବଳ ଥିବାରୁ ମୃତ୍ୟୁ ପରେ ଅନିତ୍ୟ ସ୍ୱର୍ଗଲୋକ ବା ବ୍ରହ୍ମଲୋକକୁ ନ ଯାଇ ସେମାନେ କେବଳ ଯୋଗୀଙ୍କ ଗୃହରେ ଜନ୍ମଗ୍ରହଣ କରନ୍ତି। ବିଷୟଭୋଗର ଉପହାସୂପ ଧନଗୃହରେ ବା ସ୍ୱର୍ଗାଦି ଲୋକରେ ତାଙ୍କୁ ରହିବାକୁ ହୁଏ ନାହିଁ। ସେଥିପାଇଁ ବ୍ରହ୍ମବିତ ଯୋଗୀ ଗୃହରେ ସେ ଜନ୍ମଗ୍ରହଣ କରନ୍ତି। ଅତୀତରେ ବ୍ରହ୍ମବିତ ଯୋଗୀ ଗୃହରେ ଏପରି ଜନ୍ମ ଲାଭ କରିବା ଅତି ଦୁର୍ଲଭ, କାହିଁକି ନା ଧନୀ ଗୃହରେ ଜନ୍ମ ଲାଭ କଲେ ଉତ୍ତମ ଆହାର ବିହାର ଓ ଯୋଗ ବିରୋଧ ଅନେକ କାରଣ ଉପସ୍ଥିତ ହୁଅନ୍ତା। ମାତ୍ର ଯୋଗୀ ଗୃହରେ ସେ ସବୁ ଉପଦ୍ରବର କାରଣ କିଛି ମାତ୍ର ବି ନାହିଁ। ହେ କୁରୁନନ୍ଦନ, ଯୋଗଭ୍ରଷ୍ଟ ବ୍ୟକ୍ତି ଜନ୍ମଗ୍ରହଣ କରିବା ମାତ୍ର ତାଙ୍କର ପୂର୍ବ ଦେୟଜାତ ସଂସ୍କାର ସ୍ୱରୂପ ଜ୍ଞାନଯୁକ୍ତ ବୁଦ୍ଧି ଲାଭ କରନ୍ତି ଓ ତହିଁ ଭିତରୁ ମୁକ୍ତି ବିଷୟରେ ଅଧିକ ଯତ୍ନ କରନ୍ତି। ଲୋକଙ୍କର ସତ୍କର୍ମ ଏବଂ ଅସତ୍କର୍ମରେ ଯେଉଁ ପ୍ରବୃତ୍ତି ହୁଏ, ତାହା ତାଙ୍କୁ ଇହଲୋକ ବା ଇହଜନ୍ମରେ ଇଚ୍ଛାର ବିକାଶରୁ ହୁଏ ନାହିଁ। ପୂର୍ବଜନ୍ମକୃତ ଶୁଭାଶୁଭ ସଂସ୍କାର ଦ୍ୱାରା ସେ ପ୍ରବୃତ୍ତି ପ୍ରେରିତ ହୋଇ ଲୋକଙ୍କୁ ଯତ୍ନ ବା ଅସତ୍ କର୍ମରେ ଲିପ୍ତ କରେ। ମୃତ୍ୟୁ ହେଲେ ସ୍ଥୂଳ ଦେହ ମାତ୍ର ନଷ୍ଟ ହୁଏ, କିନ୍ତୁ ମନମୟ ସୂକ୍ଷ୍ମ ଶରୀର ନଷ୍ଟ ହୁଏ ନାହିଁ। ଦେହ ଧାରଣା ବେଳେ ମନୁଷ୍ୟ ସଂକଳ୍ପପୂର୍ବକ ଯେଉଁ ଶୁଭ ବା ଅଶୁଭ କର୍ମ କରନ୍ତି, ସେ କର୍ମଫଳଗୁଡ଼ିକ ସଂସ୍କାରରୁ ପର ମନମୟ ସୂକ୍ଷ୍ମ ଶରୀରରେ ଅଙ୍କିତ ଥାଏ। ପରବର୍ତ୍ତୀ ଜନ୍ମରେ ସେହି ସଂସ୍କାର ଅଦୃଷ୍ଟ ହୋଇ ଆପଣାର ସ୍ୱଭାବ ଅନୁସାରେ ଦେହକୁ କର୍ମରେ ପ୍ରବୃତ୍ତ କରାଏ। ଯେଉଁ ବ୍ୟକ୍ତି ପୂର୍ବଜନ୍ମରେ ମନ୍ଦ କାର୍ଯ୍ୟରେ ସଂକଳ୍ପପୂର୍ବକ ରତ ହୋଇଥାଏ, ସେହି ମନ୍ଦ କର୍ମର ଫଳ ଅଦୃଷ୍ଟ ପରେ ତାକୁ ପରଜନ୍ମରେ ଅଧିକ ମନ୍ଦ କର୍ମରେ ପ୍ରବୃତ୍ତ କରେ। ଆଉ ସେ ପୂର୍ବଜନ୍ମରେ ଶୁଭ କାର୍ଯ୍ୟ କରିଥାଏ, ତାହାର ସେହି କର୍ମଫଳ ଅଦୃଷ୍ଟ ହୋଇ ତାକୁ ପରଜନ୍ମରେ ଅନାୟାସରେ ଶୁଭ କାର୍ଯ୍ୟ ସିଦ୍ଧ କରାଏ ଓ କ୍ରମେ ସେ ସେହି ମାର୍ଗରେ ଅଧିକ ଅଗ୍ରସର ହୁଏ। ସେହି କାରଣରୁ ଯୋଗଭ୍ରଷ୍ଟ ବ୍ୟକ୍ତି ବ୍ରହ୍ମବିତ ଯୋଗୀ ଗୃହରେ ଜନ୍ମଗ୍ରହଣ କରି ପୂର୍ବଜନ୍ମ ସାଧିତ ଯୋଗ ସାଧନରେ ଅନାୟାସରେ ସିଦ୍ଧି ଲାଭ କରେ। ସେମାନେ ମୁଖ୍ୟ ବିଷୟରେ ଯତ୍ନଶୀଳ ମଧ୍ୟ ହୁଅନ୍ତି, ଅର୍ଥାତ୍ ଅବଶିଷ୍ଟ ଯୋଗାଂଶ ସାଧନରେ ତତ୍ପର ହୁଅନ୍ତି। ମହାଗୁରୁ ଭାରତବର୍ଷରେ ଅତି ପବିତ୍ର ଓ ଖ୍ୟାତ ଚକ୍ରବର୍ତ୍ତୀ ଥିଲେ। ଅର୍ଜୁନଙ୍କୁ ଗୁରୁଜନ ସମ୍ବନ୍ଧ ଦ୍ୱାରା ସେ ଭଗବାନ ସଂକେତରେ କହିଲେ ଯେ, ତୁମେ ପ୍ରଥମ ପ୍ରକାର ଯୋଗଭ୍ରଷ୍ଟ ବ୍ୟକ୍ତି ପବିତ୍ର ଗୁରୁକୁଳରେ ଜନ୍ମଗ୍ରହଣ କରିଛ। ତୁମେ ଯତ୍ନ କଲେ ଜ୍ଞାନ ଲାଭ କରିପାରିବ। ଯୋଗଭ୍ରଷ୍ଟ ବ୍ୟକ୍ତି କୌଣସି କାରଣବଶତଃ ଅବିକଳ ହେଲେ ମଧ୍ୟ ପୂର୍ବଜନ୍ମକୃତ ଅଭ୍ୟାସ ଦ୍ୱାରା ବ୍ରହ୍ମନିଷ୍ଠ ହୁଅନ୍ତି ଏବଂ ଯୋଗର ସ୍ୱରୂପ ମାତ୍ର ଜାଣିବାକୁ ଇଚ୍ଛୁକ ହେଲେ ପୂର୍ବ ବେଦୋକ୍ତ କର୍ମଫଳ ଅତିକ୍ରମ କରି ମୁକ୍ତ ହୁଅନ୍ତି। କାଳେ ଅର୍ଜୁନ ମନେ କରିବେ ଯେ, ଯେଉଁ ଯୋଗଭ୍ରଷ୍ଟ ବ୍ୟକ୍ତି ଦରିଦ୍ର ବ୍ରହ୍ମଜ୍ଞାନୀ ଯୋଗୀ ଗୃହରେ ଜନ୍ମଗ୍ରହଣ କରିବେ, ତାଙ୍କର ଯୋଗ ସିଦ୍ଧିରେ ବ୍ୟାଘାତ ନ ହୋଇପାରେ ସତ, ମାତ୍ର ଯେଉଁ ଯୋଗଭ୍ରଷ୍ଟ ବ୍ୟକ୍ତି ଧନୀକ ଗୃହରେ ଜାତ ହେବେ, ତାଙ୍କର ଆବାଲ୍ୟରୁ ନାନା ପ୍ରକାର ଆମୋଦ ପ୍ରମୋଦ ବିଷୟ ଐଶ୍ୱର୍ଯ୍ୟର ଦିନପାତ ହେଉଥିବାରୁ ଯୋଗରେ ଯତ୍ନ କରିବାକୁ ତାଙ୍କୁ ଅବକାଶ ମିଳିବ କିପରି? ଏଥିପାଇଁ ସେ ଭଗବାନ କହିଲେ ଯେ, ଯୋଗଭ୍ରଷ୍ଟ ବ୍ୟକ୍ତି ଯତ୍ନ କରିବାକୁ ଇଚ୍ଛା ନ କଲେ ସୁଦ୍ଧା ପୂର୍ବଜନ୍ମର ଅଭ୍ୟାସ ତାଙ୍କୁ ବଳପୂର୍ବକ ଯୋଗରେ ପ୍ରବୃତ୍ତ କରାଇ ବ୍ରହ୍ମନିଷ୍ଠ କରାଏ। ବିନା ଯତ୍ନରେ ତାଙ୍କର ମନ ତତ୍ତ୍ୱ ବିଷୟ ଜାଣିବାକୁ ବ୍ୟଗ୍ର ହୁଏ। ତାଙ୍କର ସେ ତତ୍ତ୍ୱଜ୍ଞାନ ଇଚ୍ଛା ଏପରି ବଳବତୀ ହୁଏ ଯେ, ବେଦ ବିଧିତ କର୍ମসমূହର ଫଳ ତାଙ୍କୁ କୌଣସି ମନରେ ପରାଭବ କରିପାରେ ନାହିଁ। ଅର୍ଥାତ୍ ସେ ଅବିଳମ୍ବେ ଦେହରୁ ବେଦୋକ୍ତ କର୍ମଫଳ ଅପେକ୍ଷା ଅଧିକ ଫଳ ଅର୍ଥାତ୍ ମୁକ୍ତି ଲାଭ କରନ୍ତି। ଏ ଶ୍ଲୋକରେ ଜିଜ୍ଞାସୁ ଅର୍ଥାତ୍ ଜାଣିବାକୁ ଇଚ୍ଛା ବ୍ୟକ୍ତି ଏପରି ପଦ ପ୍ରୟୋଗ କରିବା ଦ୍ୱାରା ଶ୍ରୀ ଭଗବାନ ସଂକେତରେ ଏକଥା କହିଲେ ଯେ, ହେ ଅର୍ଜୁନ, ତୁମେ ପୂର୍ବଜନ୍ମରେ ଯୋଗଭ୍ରଷ୍ଟ ହୋଇ ଏବେ ରାଜକୁଳରେ ଜନ୍ମଗ୍ରହଣ କରିଛ। ପୁଣି ସମସ୍ତ ଭାରତବର୍ଷରେ ଚକ୍ରବର୍ତ୍ତୀ ହେବାର ସୁବିଧା ତୁମ ସମ୍ମୁଖରେ ଉପସ୍ଥିତ। ତଥାପି ତୁମର ପୂର୍ବଜନ୍ମକୃତ ଅଭ୍ୟାସ ଏ ବିଷୟ ସୁଖରୁ ତୁମକୁ ବିରତ କରି ତତ୍ତ୍ୱ ଜିଜ୍ଞାସୁ କରିଅଛି ଓ ଏହି ଜିଜ୍ଞାସା ବଳରେ ତୁମେ ବେଦୋକ୍ତ ସମସ୍ତ କର୍ମଫଳଠାରୁ ଶ୍ରେଷ୍ଠ ମୁକ୍ତି ଲାଭ କରିପାରିବ। ଯତ୍ନଶୀଳ ଯୋଗୀ କ୍ରମେ ଅଧିକ ଯତ୍ନ କରିବା ଦ୍ୱାରା ନିଷ୍ପାପ ହୋଇ ଅନେକ ଜନ୍ମରେ ସିଦ୍ଧି ଲାଭ କରି ତହିଁ ଉତ୍ତର ମୁକ୍ତି ଲାଭ କରନ୍ତି। ପୂର୍ବ ଶ୍ଲୋକରେ ଯୋଗଭ୍ରଷ୍ଟ ବ୍ୟକ୍ତି ଧନୀ କୁଳରେ ଜନ୍ମଗ୍ରହଣ କରିଥିବାରୁ
ଯତ୍ନ ନ କରିବାରୁ ଅନିଚ୍ଛୁକ ହେଲେ ମଧ୍ୟ ପୂର୍ବଜନ୍ମକୃତ ଅଭ୍ୟାସ ବଳରେ ବ୍ରହ୍ମନିଷ୍ଠ ବ୍ରତ ହୁଅନ୍ତି ବୋଲି ଯାହା କୁହାଯାଇଛି। ବର୍ତ୍ତମାନ ଦରିଦ୍ର ବ୍ରହ୍ମଜ୍ଞାନୀ ଗୃହରେ ଜମିଥିବା ଯୋଗଭ୍ରଷ୍ଟ କଥା କହୁଛନ୍ତି। ଦରିଦ୍ର ବ୍ରହ୍ମବେତ୍ତା ଯୋଗୀ ଗୃହରେ ଜନ୍ମିଥିବା ଯୋଗଭ୍ରଷ୍ଟ ବ୍ୟକ୍ତି ଅବସ୍ଥାନୁକୂଳରେ ଯୋଗର ଯତ୍ନଶୀଳ ହୁଅନ୍ତି। ସେ ପୂର୍ବଜନ୍ମ ଅପେକ୍ଷା ଅଧିକ ଯତ୍ନ କରିବାରୁ ତାଙ୍କର ପାପବାସନା ନିବୃତ୍ତ ହୋଇଯାଏ। ତାପରେ ତାଙ୍କର ବ୍ରହ୍ମ ସାକ୍ଷାତକାର ପାଇଁ ନିର୍ମଳ ବୁଦ୍ଧିର ଉଦୟ ହୁଏ। ତହିଁ ଉତ୍ତର ସେହି ନିର୍ମଳ ବୁଦ୍ଧି ସାହାଯ୍ୟରେ ସେ ବ୍ରହ୍ମ ଜିଜ୍ଞାସୁ ଅର୍ଥାତ୍ ବ୍ରହ୍ମଜ୍ଞାନର ଅଭିଳାଷ ହୁଅନ୍ତି। ସେ ଜିଜ୍ଞାସା ବଳରେ ସେ ସିଦ୍ଧି ଲାଭ କରନ୍ତି। ଏହିପରି ଅନେକ ଜନ୍ମରେ ସେ ମୁକ୍ତି ଲାଭ କରନ୍ତି। ଏହା ଆଉ କି କହିବାକୁ କ'ଣ ଅଛି? ଅର୍ଥାତ୍ ଯତ୍ନ ନ କରିଥିବା ବ୍ୟକ୍ତି ଯେତେବେଳେ ପୂର୍ବଜନ୍ମମାନଙ୍କର ଅଭ୍ୟାସ ବଳରେ ତତ୍ତ୍ୱଜ୍ଞାନଯୁକ୍ତ ହୋଇ ବେଦୋକ୍ତ କର୍ମଫଳ ଅପେକ୍ଷା ଅଧିକ ଫଳ ଲାଭ କରନ୍ତି, ସେତେବେଳେ ଯତ୍ନବାନ ଯୋଗୀ ଯେ ଯତ୍ନ ବଳରେ ନିଷ୍ପାପ ହୋଇ ଅନେକ ଜନ୍ମ ପରେ ସିଦ୍ଧି ଲାଭ କରି ମୁକ୍ତିପ୍ରାପ୍ତ ହେବେ, ତହିଁରେ ଆଉ ସନ୍ଦେହ କ'ଣ? ଅପେକ୍ଷାକୃତ ଅସମ୍ଭବ ଘଟଣା ଘଟେ, ତହୁଁ ସମ୍ବନ୍ଧୀୟ ଘଟଣା କଥା ନ କହିଲେ ମଧ୍ୟ ଚଳେ। ଏହି ବିଦ୍ୟୁତ ସାହିତ୍ୟରେ କୈମୁତିକ ନ୍ୟାୟ କହନ୍ତି। ତାହାର ଉଦାହରଣ ଯଥା ଜଣେ ଲୋକ ବିଦେଶରୁ ଯିବା ଉଦ୍ଦେଶ୍ୟରେ କେତେକ ପିଷ୍ଟକ ସମ୍ବଳ ରୂପେ ସାଙ୍ଗରେ ଘେନି ଏକ ବ୍ରହ୍ମଗୃହସ୍ଥ ଗୃହର ଅତିଥି ହେଲେ। ପିଷ୍ଟକ ବନ୍ଧା ନ ଥିବା କୋଟଲାଦି ଖଣ୍ଡିଏ ଦଣ୍ଡ ବା ଯଷ୍ଟିରେ ସଂଲଗ୍ନ କରି ଗୃହସ୍ଥର ଘରେ ରଖାଇଲେ। ପରଦିନ ପ୍ରଭାତରେ ଗୃହସ୍ଥ ଆସି ଅତିଥିକୁ କହିଲେ, ଆପଣଙ୍କ ଯଷ୍ଟି ମୂଷିକ ଭକ୍ଷଣ କରିଅଛି। ଗୃହସ୍ଥ ପିଷ୍ଟକ କଥା କିଛିମାତ୍ର ଉଲ୍ଲେଖ କଲେ ନାହିଁ। ମାତ୍ର ଯେଉଁ ମୂଷିକ ଦଣ୍ଡ ଅର୍ଥାତ୍ ଯଷ୍ଟି ଭକ୍ଷଣ କଲା, ସେ ଯେ ପିଷ୍ଟକ ଭକ୍ଷଣ କରିଥିବ ଏଥିରେ ସନ୍ଦେହ ନାହିଁ ବୋଲି ଅତିଥି କିଛି ନ କହି ସେ ସ୍ଥାନରୁ ଚାଲିଗଲେ। ହେ ଅର୍ଜୁନ, ଆମ୍ଭ ମତରେ ତତ୍ତ୍ୱଜ୍ଞାନ ଯୋଗୀ ତପସ୍ୱୀମାନଙ୍କ ଅପେକ୍ଷା ଶ୍ରେଷ୍ଠ। ପରୋକ୍ଷ ଜ୍ଞାନୀମାନଙ୍କଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ ଏବଂ କର୍ମୀମାନଙ୍କ ଅପେକ୍ଷା ଯୋଗୀ ଶ୍ରେଷ୍ଠ। ସେହି ହେତୁ ତୁମେ ଯୋଗୀ ହୁଅ। ଯେଉଁମାନେ କୁଛୁରୀ ଚାନ୍ଦ୍ରାୟଣ ବ୍ରତରୂପକ ତପସ୍ୟା କରନ୍ତି ଓ ଯେଉଁମାନେ ପରମାତ୍ମାଙ୍କୁ ଶାସ୍ତ୍ରାଦି ବଚନ ଦ୍ୱାରା କେବଳ ପରୋକ୍ଷ ଅର୍ଥାତ୍ ଆତ୍ମସାକ୍ଷାତ୍କାର ଜ୍ଞାନରେ ଜଣାନ୍ତି ଏବଂ ଯେଉଁମାନେ ଯାଗଯଜ୍ଞାଦି ବେଦାନ୍ତ କର୍ମରେ ବ୍ୟଗ୍ର, ସେ ସମସ୍ତଙ୍କ ଅପେକ୍ଷା ବ୍ରହ୍ମଜ୍ଞାନୀ ଅର୍ଥାତ୍ ମୁକ୍ତିପିପାସୁ ଯୋଗୀ ବ୍ୟକ୍ତି ଶ୍ରେଷ୍ଠ ବୋଲି ଆମ୍ଭେ ଜାଣୁ। କାହିଁକି ନା ତପସ୍ୱୀ, ପରୋକ୍ଷ ଜ୍ଞାନୀ ଓ କର୍ମୀ ଏମାନେ ସେହି ମୁକ୍ତିର ଅଧିକାରୀ ନୁହନ୍ତି। ସେମାନେ କେବଳ ଅନିତ୍ୟ ବୈଷୟିକ ଫଳର ପ୍ରାର୍ଥୀ। ମାତ୍ର ଯୋଗୀ ବ୍ୟକ୍ତି ତତ୍ତ୍ୱଜ୍ଞାନ ଲାଭ କରି କର୍ମଫଳର ଆଧାରରୂପ ମନକୁ ବାସନା ସହିତ ଲୟପୂର୍ବକ ଜୀବନ ମୁକ୍ତି ଲାଭ କରିପାରନ୍ତି। ଅତଏବ ହେ ଅର୍ଜୁନ, ତୁମେ ସେହି ମୁଖ୍ୟ ସାଧନାର ପ୍ରଧାନ ଉପାସ ରୂପ ଯୋଗର ସାଧନାରେ ପ୍ରବୃତ୍ତ ହୁଅ। ଯୋଗୀମାନଙ୍କ ମଧ୍ୟରୁ ପୁଣି ଯେଉଁ ଯୋଗୀ ଶ୍ରଦ୍ଧାଯୁକ୍ତ ହୋଇ ଆମ୍ଭଠାରେ ମନକୁ ଆସକ୍ତ କରି ଆମ୍ଭର ଉପାସନା କରନ୍ତି, ସେ ବ୍ୟକ୍ତି ଆମ୍ଭ ମତରେ ଶ୍ରେଷ୍ଠତମ ଯୋଗୀ ଅଟନ୍ତି। ତପସ୍ୱୀ, ଜ୍ଞାନୀ ଓ କର୍ମୀ ଏମାନଙ୍କ ଅପେକ୍ଷା ଯୋଗୀ ଶ୍ରେଷ୍ଠ। ଅର୍ଥାତ୍ ତପସ୍ୟା ଶାସ୍ତ୍ରଜ୍ଞାନ ଓ ଯଜ୍ଞାଦି କର୍ମ ଅପେକ୍ଷା ଯୋଗ ଅଭ୍ୟାସ କରିବା ଯେ ଶ୍ରେଷ୍ଠ, ତାହା ପୂର୍ବ ଶ୍ଲୋକରେ ବୁଝାଇ ଅର୍ଜୁନଙ୍କୁ ଯୋଗୀ ହେବାକୁ ଉପଦେଶ ଦେଇ ଶ୍ରୀ ଭଗବାନ ଏ ଶ୍ଲୋକରେ ଏ ଉକ୍ତିକୁ ସର୍ବଶ୍ରେଷ୍ଠ ବୋଲି ବୁଝାଉଛନ୍ତି। ଯେଉଁ ବ୍ୟକ୍ତି ଶ୍ରଦ୍ଧାଯୁକ୍ତ ଚିତ୍ତରେ ମନକୁ ଆମ୍ଭଠାରେ ଆସକ୍ତ କରି ଆମ୍ଭର ଉପାସନା କରନ୍ତି, ସେ ଆମ୍ଭ ମତରେ ଶ୍ରେଷ୍ଠତମ ଯୋଗୀ ଅଟନ୍ତି। କାହିଁକି ନା ଯୋଗର ପ୍ରଧାନ ଲକ୍ଷ୍ୟ ମୁକ୍ତି। ଯୋଗ ସାଧନାର ପ୍ରଣାଳୀ ଯାହାକି ଏ ଅଧ୍ୟାୟରେ ବିସ୍ତୃତ ରୂପେ କୁହାଯାଇଛି, ତାହା ଉକ୍ତିର ବିନା ସାହାଯ୍ୟରେ ସେ ସାଧନା ହେବା କଷ୍ଟକର। କିନ୍ତୁ ଉକ୍ତିଗତ ଯୋଗରେ ପ୍ରବୃତ୍ତ ହେଲେ ସହଜରେ ଯୋଗଫଳ ଅର୍ଥାତ୍ ମୁକ୍ତି ଲାଭ ହୁଏ। ଅଥବା ଅଷ୍ଟାଙ୍ଗ ଯୋଗ ସାଧନା ଦ୍ୱାରା ଯମଯମାନ୍ତରରେ ଈଶ୍ୱର ସାକ୍ଷାତ୍କାର ରୂପକ ଯେଉଁ ଫଳ ପ୍ରାପ୍ତ ହୁଏ, ଭକ୍ତି ବଳରେ ତାହା ଅତି ଅଳ୍ପ ସମୟ ମଧ୍ୟରେ ତାହା ମିଳେ। ଭକ୍ତଶ୍ରେଷ୍ଠ ଧ୍ରୁବ ଓ ପ୍ରହ୍ଲାଦ ତାହାର ଜାଜ୍ୱଲ୍ୟମାନ ଉଦାହରଣ ଅଟନ୍ତି। ଅତଏବ ଭକ୍ତିର ସହିତ ଯୋଗ ସାଧନ କର ବୋଲି ଭଗବାନ ଅର୍ଜୁନଙ୍କୁ ଉପଦେଶ ଦେଲେ। ଏ ଅଧ୍ୟାୟରେ ସେ ଭଗବାନ ପ୍ରଥମେ ଚିତ୍ତଶୁଦ୍ଧିର ଉପାୟ ରୂପକ କର୍ମଯୋଗ ଓ ତହିଁ ଉତ୍ତର କର୍ମ ତ୍ୟାଗ ଓ ଅଷ୍ଟାଙ୍ଗ ସାଧନା ଦ୍ୱାରା ଯେପରି ଯୋଗ ଅଭ୍ୟାସ କରିବାକୁ ହୁଏ ତାହା ବୁଝାଇଲେ ଓ ମନକୁ କି ଉପାୟରେ ସଂଯତ କରିବାକୁ ହୁଏ ତାହା ବିଶଦ ରୂପେ ବ୍ୟାଖ୍ୟା କରି ଏବେ ଯୋଗଭ୍ରଷ୍ଟ ବ୍ୟକ୍ତିର କିପରି ଗତି ହୁଏ ତାହା ମଧ୍ୟ ବୁଝାଇ ତାତ୍ପର୍ଯ୍ୟ ଯେଉଁ ଭକ୍ତିଯୋଗର କଥା କୁହାଯାଇଛି ତାହାର ମୂଳ ତତ୍ତ୍ୱକୁ ସେ ଭଗବାନ ଏହି ବଚନରେ ପ୍ରକାଶ କଲେ।